ପାଠପଢ଼ା ପାଇଁ ଅର୍ଥ ସାଜିଛି ବାଧକ। ପଞ୍ଚାୟତ ମହାବିଦ୍ୟାଳୟରେ ଯୁକ୍ତ 3 ପାଠ ସରିବା ପରେ ଏବେ ଉଚ୍ଚଶିକ୍ଷା ପାଇଁ ଆବେଦନ କରିଛନ୍ତି। ନାମଲେଖା ମଧ୍ୟ ସରିଛି। ହେଲେ ଭୁବନେଶ୍ୱରରେ ରହି ପାଠ ପଢ଼ିବା ଅର୍ଥ ଅଭାବରୁ କଷ୍ଟ ହୋଇପଡ଼ିଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବେ ଆଦିବାସୀ ଝିଅ ଶିଖା ମଲ୍ଲିକ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରଗାଁ ପଞ୍ଚାୟତ ଲୁଇସିଂ ଗାଁର ଗରିବ ଝିଅ ଶିଖା ମଲ୍ଲିକ କଣ୍ଟାମାଳ ପଞ୍ଚାୟତ ମହାବିଦ୍ୟାଳୟରେ ଯୁକ୍ତ 3 ପାଠ ସରିବା ପରେ ଏବେ ଉଚ୍ଚଶିକ୍ଷା ପାଇଁ ଆବେଦନ କରିଛନ୍ତି। ସେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ମନୋନୀତ ହୋଇଛନ୍ତି। ହେଲେ ଉଚ୍ଚଶିକ୍ଷା ପାଇଁ ଅର୍ଥ ସାଜିଛି ବାଧକ। ବାପା ଛେଉଣ୍ଡ ଶିଖା ମଲ୍ଲିକ ମା ସହ ଦୁହେଁ ରୁହନ୍ତି। ମା ଯାହା କିଛି ରୋଜଗାର କରନ୍ତି, ସେଥିରେ ପରିବାର କଷ୍ଟେମଷ୍ଟେ ଚଳିଯାଏ। ପରିବାରର ଆର୍ଥିକ ସ୍ଥିତି ଠିକ୍ ନଥିବା ବେଳେ ନିଜେ ଚାଳ ଛପର ମାଟି ଘର ମରାମତି କରିବା ମଧ୍ୟ ତାଙ୍କ ପକ୍ଷେ ସମ୍ଭବ ନୁହେଁ। ଏଭଳି ପରିସ୍ଥିତି ଭିତରେ ଶିଖାଙ୍କ ଉଚ୍ଚଶିକ୍ଷା କଥା ପଚାରେ କିଏ? ହେଲେ ଆର୍ଥିକ ସ୍ଥିତି ଠିକ୍ ନଥିବା ବେଳେ ଶିଖା ଭାଙ୍ଗି ନଯାଇ ଉଚ୍ଚଶିକ୍ଷା ପାଇଁ ନିଜେ ପ୍ରଚେଷ୍ଟା ଜାରି ରଖିଛନ୍ତି। କମ୍ପ୍ଲିଟ କରି ସାରିବା ପରେ ପିଜି ଏଣ୍ଟ୍ରାନ୍ସ ଦେଇକରି ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱରରେ ପିଜି ନାଁ ଲେଖାବାର ଲାଗି ମନୋନୀତ ହେଇଛେ। ଉଧାର ଧାର କରି କରି ଆଜ୍ଞା, ଆମେ ଗରିବ ଲୋକ, ନାଁ ତ ଲେଖି ଦେଇଛୁ, କିନ୍ତୁ ସେଠାନେ ରହି କରି ପିଜି ପଢବାର ଲାଗି ମୋର ପକ୍ଷେ ସମ୍ଭବ ହେଇ ନି ପାରୁଛେ। ସମ୍ବଳର ବହୁତ ଅଭାବ ଦେଖା ଯାଉଛେ। ପରିବାର କହିଲେ ମା ଆଉ ମୁଁ ଅଛୁ। ମା ଯାହା ରୋଜଗାର କରୁଛନ୍, ସେଥିରେ ଆମର ପରିବାର ଚଲାବାର ବହୁତ କଷ୍ଟ ହଉଛେ। ତ ମୋର ପିଜି ପଢବାର ସ୍ୱପ୍ନଟା ଅଧୁରା ରହିଯିବା ଭଳିଆ ଲାଗୁଛେ। ତ ସରକାରଙ୍କୁ ଅନୁରୋଧ କରୁଛୁ କି ଏଥିପ୍ରତି ଧ୍ୟାନ ଦେଇକି ମତେ କିଛି ସାହାଯ୍ୟ ସହଯୋଗ କଲେ ମୁଁ ଆଗକେ ପଢି ପାରମି ଆରୁ ପଢି ପାରମି ବୋଲି ମୋର ଆଶା ରହି। ଏହି ପରିପ୍ରେକ୍ଷୀରେ ଶିଖା ଉଚ୍ଚଶିକ୍ଷା ପାଇଁ ସରକାରୀ ସହ ବେସରକାରୀ ସ୍ତରରେ ଆର୍ଥିକ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ପତର ନାଇଁ ନା, ଏତେ କଷ୍ଟ କରି ଏଟା ମୋର ଝିକେ ପଢଉଛେ। ଆର୍ ଭୁବନେଶ୍ୱର କେନ୍ତା ପଢବା ବୋଲି କରି ଏଟା ହେନ୍ତା ଭାବୁଛେ। କେନ୍ତା ଏଇଟା ପଇସା ପତର ନାଇଁ ଯେ ଏଥିଲାଗି ଦେଇ ନି ପାରବା। ସରକାର ଦାବି କରୁଛେ ଏଇଟା ଆମେ ଯେ କରତେ ବେଲେ ଭଗବାନ ହେତା। ତମର ନା? ମଥୁରା ମଲ୍ଲିକ। ଆମ ଶିଖା ମଲ୍ଲିକ ଗରିବ ଝିଅ, ବର୍ତ୍ତମାନ ଭଲ ପାଠ ପଢୁଅଛି। ବର୍ତ୍ତମାନ ସେ ଝିଅଟା ଭୁବନେଶ୍ୱରରେ ଯେତେବେଳେ ନାଁ ଲେଖାଇ ଦେଇଛି, ବର୍ତ୍ତମାନ ମାଟା କୌଣସି କାମ ଧନ୍ଦା ନାହିଁ। ବର୍ତ୍ତମାନ ଗରିବ ହୋଇକରି ବର୍ତ୍ତମାନ ସେ ଝିଅକୁ ଆମ ସରକାରୀ ତରଫରୁ ସାହାଯ୍ୟ ପାଇଲେ ସେ ଭୁବନେଶ୍ୱରରେ ପାଠ ପଢି ପାରନ୍ତି। ନାଁଟା କି? ନବୀନ ମାଝୀ। ବିଶ୍ୱବିଦ୍ୟାଳୟରେ ନାମଲେଖା ସହ ହଷ୍ଟେଲ ଖର୍ଚ୍ଚ ପାଇଁ ଅନେକ ଅର୍ଥର ଆବଶ୍ୟକତା ଥିବାବେଳେ ସେଥିପାଇଁ ଚିନ୍ତାରେ ଶିଖା। ଉପାନ୍ତ ଅଞ୍ଚଳର ଆଦିବାସୀ ଝିଅ ଶିଖା ଭଲ ପାଠ ପଢ଼ିବ ଓ ଆଗକୁ ଜଣେ ଭଲ ମଣିଷ ହୋଇ ଅଞ୍ଚଳର ବିକାଶ କରିବ, ସେଥିପାଇଁ ପରିବାର ସହ ଗ୍ରାମବାସୀ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଆକୁଳ ନିବେଦନ କରିଛନ୍ତି। ଆଗକୁ ଶିଖାଙ୍କୁ ଯଦି ସରକାରୀ ସୁବିଧା ମିଳେ, ତେବେ ସେ ପାଠ ପଢ଼ି ପରିବାରର ବୋଝ ସମ୍ଭାଳି ପାରନ୍ତେ ନିଶ୍ଚିତ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ସାଣ୍ଡଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।